13 ବର୍ଷର ଗୋଟିଏ ବାଳକ ରାତି 3ଟା ବେଳେ ନିଜ ଘରୁ ବାହାରି ଯାଏ ବିନା କୌଣସି ଚିଠି, ବିନା ପଇସା ଏବଂ ବିନା ଭୟରେ, କେବଳ ଈଶ୍ୱରଙ୍କ ସନ୍ଧାନରେ। କାଶୀରେ ଯେତେବେଳେ ଭଗବାନ ଶିବ ସ୍ୱୟଂ ଦର୍ଶନ ଦେଲେ, ତେବେ ତାଙ୍କ ଶବ୍ଦ ଏହି ପିଲାର ସମ୍ପୂର୍ଣ୍ଣ ଜୀବନ ବଦଳାଇ ଦେଇଥିଲା। ସେହି ମୁହୂର୍ତ୍ତରେ ସେ ରାଧାରାଣୀଙ୍କର ଅନନ୍ୟ ଭକ୍ତ ପାଲଟି ଗଲେ। କିନ୍ତୁ ସବୁଠାରୁ ବଡ଼ ରହସ୍ୟ ହେଉଛି ଯେ କୌଣସି ମଣିଷ ବିନା କିଡନୀରେ କିପରି ବଞ୍ଚି ରହିପାରିବ। ବର୍ଷ 2006ରେ ଡାକ୍ତରମାନେ ସ୍ପଷ୍ଟ ଭାବରେ କହିଦେଇଥିଲେ ଯେ ତାଙ୍କର 2ଟି ଯାକ କିଡନୀ ଫେଲ୍ ହୋଇଯାଇଛି ଏବଂ ସେ ସର୍ବାଧିକ 2 ବର୍ଷ ପର୍ଯ୍ୟନ୍ତ ହିଁ ବଞ୍ଚିପାରିବେ। ତାହେଲେ ସେ ଏବେ ପର୍ଯ୍ୟନ୍ତ କିପରି ବଞ୍ଚିଛନ୍ତି? କ'ଣ ଆମଠାରୁ କିଛି ଲୁଚା ଯାଇଛି, ନା ତାହା ପଛରେ କିଛି ଅଲଗା କଥା ଅଛି? ଏହି କାହାଣୀ ହେଉଛି ସେହି ସନ୍ଥଙ୍କର ଯାହାଙ୍କୁ ହିନ୍ଦୁ ମଧ୍ୟ ମାନନ୍ତି ଏବଂ ମୁସଲମାନ ମଧ୍ୟ, ଯାହାକୁ ସାଧାରଣ ଲୋକ ମଧ୍ୟ ପୂଜା କରନ୍ତି ଏବଂ ବିରାଟ କୋହଲିଙ୍କ ଭଳି ଷ୍ଟାର ମଧ୍ୟ। କାରଣ ଏହି କାହାଣୀ ହେଉଛି ଅନିରୁଦ୍ଧ ପାଣ୍ଡେଙ୍କ ଠାରୁ ପ୍ରେମାନନ୍ଦ ମହାରାଜ ହେବା ପର୍ଯ୍ୟନ୍ତର। ଏହି ମହାନ ସନ୍ଥଙ୍କ ଯାତ୍ରା ଆରମ୍ଭ ହୁଏ ବର୍ଷ 1969ରେ, ଯେତେବେଳେ ତାଙ୍କର ଜନ୍ମ ଉତ୍ତରପ୍ରଦେଶର କାନପୁର ଜିଲ୍ଲାର ଅଖରୀ ଗାଁରେ ଏକ ବ୍ରାହ୍ମଣ ପରିବାରରେ ହୋଇଥିଲା। ତାଙ୍କର ଜନ୍ମ ନାମ ଥିଲା ଅନିରୁଦ୍ଧ କୁମାର ପାଣ୍ଡେ। ତାଙ୍କ ପିତା ଶ୍ରୀ ଶମ୍ଭୁନାଥ ପାଣ୍ଡେ ଏବଂ ମାତା ରମା ଦେବୀ ଗଭୀର ଧାର୍ମିକ ବିଚାର ସମ୍ପନ୍ନ ବ୍ୟକ୍ତି ଥିଲେ। ପରିବାରରେ ସାଧୁସନ୍ଥ ମାନଙ୍କର ଆଗମନ ଏବଂ ସତ୍ସଙ୍ଗ ନିୟମିତ ରୂପରେ ହେଉଥିଲା। ଆଧ୍ୟାତ୍ମିକ ଝୁଙ୍କ କେବଳ ମାତା ପିତାଙ୍କ ପର୍ଯ୍ୟନ୍ତ ସୀମିତ ନଥିଲା। ତାଙ୍କର ଜେଜେବାପା ମଧ୍ୟ ସନ୍ନ୍ୟାସୀ ରହି ସାରିଥିଲେ ଏବଂ ପରେ ପିତା ମଧ୍ୟ ସନ୍ନ୍ୟାସ ଗ୍ରହଣ କରିଥିଲେ। ଏହା ହିଁ କାରଣ ଥିଲା ଯେ ପିଲା ଦିନରୁ ହିଁ ଅନିରୁଦ୍ଧଙ୍କ ମନରେ ଈଶ୍ୱର ଭକ୍ତିର ବୀଜ ଅଙ୍କୁରିତ ହୋଇଯାଇଥିଲା। ପିଲା ଦିନରୁ ହିଁ ସେ ନିଜ ବୟସର ପିଲାଙ୍କ ଠାରୁ ଅଲଗା ଥିଲେ। ଯେଉଁଠାରେ ଅନ୍ୟ ପିଲାମାନେ ଖେଳକୁଦରେ ଆଗ୍ରହ ରଖୁଥିଲେ, ସେଠାରେ ଅନିରୁଦ୍ଧ ନିଜର ଅଧିକାଂଶ ସମୟ ଭକ୍ତିଗୀତ, ଶାସ୍ତ୍ର ପଠନ ଏବଂ ଧ୍ୟାନରେ ବିତାଉଥିଲେ। ପଞ୍ଚମ ଶ୍ରେଣୀରେ ପହଞ୍ଚିବା ବେଳକୁ ସେ ଗୀତା ପ୍ରେସ୍ ଗୋରଖପୁରର ପୁସ୍ତକ ଶ୍ରୀ ସୁଖସାଗର ଏବଂ ଅନ୍ୟାନ୍ୟ ପୁରାଣ ଅଧ୍ୟୟନ କରିବାକୁ ଲାଗିଲେ। ଘରେ ଯେତେବେଳେ ବି କୀର୍ତ୍ତନ ହୁଏ, ସେ ପୁରା ମନ ଦେଇ ହନୁମାନ ଚାଳିଶା, ସୁନ୍ଦରକାଣ୍ଡ କିମ୍ବା ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ଭଳି ଭଜନ ଗାଉଥିଲେ। ସତ୍ସଙ୍ଗ ସମୟରେ ସେ ପ୍ରାୟତଃ ମନେ ମନେ ଭାବୁଥିଲେ ଯେ ମାତା ପିତାଙ୍କ ପ୍ରେମ କ'ଣ ସବୁଦିନ ରହେ, ନା ଏହା ନଶ୍ୱର? ଦିନେ ନା ଦିନେ ତ ସମସ୍ତେ ଏହି ସଂସାରରୁ ବିଦାୟ ନେବେ। ତାହେଲେ ଏହି ଦୁନିଆରେ ମୋର କିଏ ଅଛି? ମୁଁ କାହା ପାଖରେ ରହିବି? ମୋର ସାହାରା କିଏ? ଧୀରେ ଧୀରେ ତାଙ୍କ ଭିତରେ ଗୋଟିଏ ହିଁ ଉତ୍ତର ସୃଷ୍ଟି ଧୀରେ ଧୀରେ ତାଙ୍କ ଭିତରେ ଗୋଟିଏ ହିଁ ଉତ୍ତର ସ୍ପଷ୍ଟ ହେବାକୁ ଲାଗିଲା ଯେ ମୋର କେବଳ ଭଗବାନ ହିଁ ଅଛନ୍ତି, ତାଙ୍କ ବ୍ୟତୀତ ଆଉ କେହି ନାହାନ୍ତି। 13 ବର୍ଷ ବୟସରେ ସେ ନିଜ ଜୀବନର ସବୁଠାରୁ ବଡ଼ ନିଷ୍ପତ୍ତି ନେଇଥିଲେ। ଯେତେବେଳେ ସେ 9ମ ଶ୍ରେଣୀର ଉତ୍ତୀର୍ଣ୍ଣ ହେଲେ, ସେତେବେଳେ ତାଙ୍କ ମନରେ ଏହା ସ୍ପଷ୍ଟ ହୋଇସାରିଥିଲା ଯେ ଏହି ସଂସାରରେ ତାଙ୍କର ଈଶ୍ୱରଙ୍କ ବ୍ୟତୀତ ଆଉ କେହି ନାହାନ୍ତି। ଏହା ଭାବି ସେ ଘର ଛାଡ଼ିବାକୁ ନିଷ୍ପତ୍ତି ନେଇଥିଲେ। ଅନିରୁଦ୍ଧ ନିଜ ମାଙ୍କୁ ସବୁଠାରୁ ଅଧିକ ସ୍ନେହ କରୁଥିଲେ, ତେଣୁ ସେ ସର୍ବପ୍ରଥମେ ନିଜ ମାଙ୍କୁ ହିଁ ଏହି କଥା କହିଲେ। ସେ କହିଲେ, ଆତ୍ମା ଆମର ଇଚ୍ଛା ହେଉଛି ସେ କହିଲେ, ଆମ୍ମା, ମୋର ଇଚ୍ଛା ହେଉଛି ମୁଁ ଘରୁ ପଳାଇ ଯାଇ ଭଗବାନଙ୍କୁ ପ୍ରାପ୍ତ କରିବି। ମା ହସି ହସି ଉତ୍ତର ଦେଲେ, ପଳାଇ ଗଲେ କ'ଣ ଭଗବାନ ମିଳିଯାଆନ୍ତି କି ପୁଅ? ଯଦି ଭଗବାନଙ୍କୁ ପାଇବାର ଅଛି, ତେବେ ବସି ଭଜନ କର। ଏହା ଶୁଣି ଅନିରୁଦ୍ଧ ଦୃଢ଼ ସ୍ୱରରେ କହିଲେ, ନା ଆମ୍ମା, ମୋର ଇଚ୍ଛା ଅଛି କି ମୁଁ ବାବାଜୀ ହେଇଯିବି। ଏହି କଥା ଆମେ କେବଳ ତୁମକୁ ହିଁ କହୁଛୁ। ଏହି କଥା ମୁଁ କେବଳ ତୁମକୁ ହିଁ କହୁଛି। ମା ଭାବିଲେ, ପିଲା ଲୋକ କୌଣସି ସନ୍ଥଙ୍କର ସତ୍ସଙ୍ଗ ଶୁଣି ଦେଇଥିବ, ତେଣୁ ଏହିଭଳି ବିଚାର ଆସୁଛି। ଏହା ଭାବି ସେ ପୁଣି ଘର କାମରେ ବ୍ୟସ୍ତ ହୋଇଗଲେ। କିନ୍ତୁ ତା ପରଦିନ ଭୋର ପ୍ରାୟ 3ଟା ବେଳେ ଯେତେବେଳେ ପୁରା ଘର ଲୋକେ ଗଭୀର ନିଦରେ ଶୋଇଥିଲେ, ଅନିରୁଦ୍ଧ ଚୁପଚାପ ନିଜ ମାତା ପିତାଙ୍କୁ ପ୍ରଣାମ କଲେ ଏବଂ ଘରୁ ବାହାରି ପଡ଼ିଲେ। ସେ କେବଳ ନିଜର ବିଶ୍ୱାସ ଏବଂ ଈଶ୍ୱର ଭକ୍ତିର ସାହାରାରେ ଏକ ନୂଆ ଯାତ୍ରାରେ ବାହାରି ପଡ଼ିଲେ। ବିନା କୌଣସି ସାଧନାରେ, ବିନା କୌଣସି ଭୟରେ ଯେତେବେଳେ ସେ ଘରୁ ବାହାରିଲେ, ସେତେବେଳେ ନିଜ ସାଥିରେ କେବଳ 4ଟି ଜିନିଷ ନେଇଥିଲେ। ଗୋଟିଏ ଗୀତା, କୁଶର ଆସନ, ପିତ୍ତଳର ଲୋଟା ଏବଂ ଗୋଟିଏ ଚାଦର। ଏହି 4ଟି ଜିନିଷ ହିଁ ଏକ ସନ୍ନ୍ୟାସୀ ଜୀବନର ମୌଳିକ ଆବଶ୍ୟକତା ଥିଲା। ସେ ନା କୌଣସି ପଇସା ନେଲେ, ନା ଅତିରିକ୍ତ ଲୁଗାପଟା, ନା ହିଁ ଖାଇବା ପିଇବାର କୌଣସି ସାମଗ୍ରୀ। ରାତିର ଅନ୍ଧାରରେ ସେ ଘରୁ ବାହାରିଲେ ଏବଂ ଲଗାତାର 15 କିଲୋମିଟର ପାଦରେ ଚାଲି ଚାଲି ଗଲେ। ସକାଳ ହେବା ବେଳକୁ ସେ ଏକ ଜଙ୍ଗଲରେ ଅବସ୍ଥିତ ବିଶାଳ ଶିବ ମନ୍ଦିରରେ ପହଞ୍ଚିଗଲେ। ମନ୍ଦିରରେ ପହଞ୍ଚି ସେ ଭୋକ ଉପାସରେ 14 ଘଣ୍ଟା ପର୍ଯ୍ୟନ୍ତ ବସି ରହିଲେ। ଦ୍ୱିପହର ପ୍ରାୟ 12ଟା ବେଳକୁ
ଭୋକରେ ଅବସ୍ଥା ଦୁର୍ବଳ ହେବାକୁ ଲାଗିଲା। ସେ ମନେ ମନେ ଭାବିଲେ, ଘରେ ତ ମାତାଜୀ ବା ମା ଖୁଆଇ ଦେଉଥିଲେ, କିନ୍ତୁ ଏଠାରେ କିଏ ଖୁଆଇବ? କ୍ଷଣକ ପାଇଁ ମନରେ ସନ୍ଦେହ ଆସିଲା, କିପରି ହେବ, କିଏ ଦେଖିବ? କିନ୍ତୁ ପର ମୁହୂର୍ତ୍ତରେ ହିଁ ସେ ନିଜକୁ ବୁଝେଇଲେ, ମରିଯିବି ପଛେ ଘରକୁ ଫେରିବି ନାହିଁ। ବାହାରିଛି ତ ଭଗବତ ପ୍ରାପ୍ତି କରିକି ହିଁ ରହିବି। ଏତିକି ଭାବି ଅନିରୁଦ୍ଧ ଶିବଲିଙ୍ଗ ସାମ୍ନାରେ ଧ୍ୟାନରେ ମଗ୍ନ ହୋଇଗଲେ। ସେତିକି ବେଳେ ଏକ ଶବ୍ଦ ତାଙ୍କର ଧ୍ୟାନ ଭଗ୍ନ କଲା। ସେ ଦେଖିଲେ ଯେ ମନ୍ଦିରର ଦ୍ୱାର ପାଖରେ ଜଣେ ଲୋକ ଛିଡ଼ା ହୋଇଥିଲା। ସେଇ ବ୍ୟକ୍ତି ଜଣକ କହିଲେ, ପୁଅ, ଏଠାରେ ଜଣେ ସୁରଦାସ ସ୍ୱାମୀ ରହୁଛନ୍ତି। ତୁମକୁ କଣ ଜଣା ଅଛି କି? ସେ କୁଆଡେ ଯାଇଛନ୍ତି? ଅନିରୁଦ୍ଧ ଶାନ୍ତ ସ୍ୱରରେ କହିଲେ, ମତେ ଜଣା ନାହିଁ, ମୁଁ ତ ଏବେ ଏଠାକୁ ଆସିଛି। ସେଇ ବ୍ୟକ୍ତି ଜଣକ କହିଲା, ମୁଁ ସ୍ୱାମୀଜୀଙ୍କ ପାଇଁ କମଣ୍ଡଳୁରେ ଦହି ଆଣିଥିଲି। ଏବେ ସେ ନାହାନ୍ତି ତ ତୁମେ ହିଁ ପିଇ ଦିଅ। ମୁଁ ଏହାକୁ ଫେରାଇ ନେଇ ଯାଇପାରିବି ନାହିଁ। ଏମିତି କହି ସେ ଦହି ପାତ୍ରଟିକୁ ଅନିରୁଦ୍ଧଙ୍କୁ ଧରାଇ ଦେଲେ। ଅନିରୁଦ୍ଧ ନିଜ ପିତ୍ତଳ ଲୋଟାରେ 3ରୁ 4 ଲୋଟା ଦହି ପିଇଲେ। ପେଟ ପୁରା ଆଉ ହୃଦୟ ଏବଂ ଆତ୍ମ ଭରା ଉଭୟ ଭରିଗଲା। ସେଇ ବ୍ୟକ୍ତି ଜଣକ ତ ଚାଲିଗଲେ, କିନ୍ତୁ ଅନିରୁଦ୍ଧ ସେଠାରେ ବସି ଭାବୁଥିଲେ, ମୁଁ ତ କାହାକୁ କିଛି ମାଗିନଥିଲି। ଅନିରୁଦ୍ଧ ନିଜ ପିତ୍ତଳ ଲୋଟାରେ 3ରୁ 4 ଲୋଟା ଦହି ପିଇଲେ। ପେଟ ପୁରିଗଲା ଆଉ ହୃଦୟ ଏବଂ ଆତ୍ମା ଉଭୟ ଭରିଗଲା। ସେହି ବ୍ୟକ୍ତି ଜଣକ ତ ଚାଲିଗଲେ, କିନ୍ତୁ ଅନିରୁଦ୍ଧ ସେଠାରେ ବସି ଭାବୁଥିଲେ, ମୁଁ ତ କାହାକୁ କିଛି ମାଗିନଥିଲି। ତାହେଲେ ଏହି ଦହି ଠିକ୍ ଏହି ସମୟରେ କିପରି ଆସିଗଲା, ଯେତେବେଳେ ଭୋକରେ ଶରୀର ଭାଙ୍ଗି ପଡୁଥିଲା? ଏବଂ ସେତେବେଳେ ସେହି 13 ବର୍ଷର ପିଲାଟିକୁ ବୁଝା ପଡ଼ିଲା ଯେ ଏହା କୌଣସି ସଂଯୋଗ ନଥିଲା, ଏହା ଭଗବାନ ଶିବଙ୍କର ସଂକେତ ଥିଲା। ସେ ଏକୁଟିଆ ନାହାନ୍ତି, ପାଦେ ପାଦେ ଏପରି କେହି ଅଛନ୍ତି ଯିଏ ତାଙ୍କର ଧ୍ୟାନ ରଖୁଛନ୍ତି। ସେହି ମୁହୂର୍ତ୍ତରେ ସେହି 13 ବର୍ଷର ବାଳକ ଶିବଲିଙ୍ଗକୁ କୁଣ୍ଢାଇ ଧରି ଭୋ ଭୋ ହୋଇ କାନ୍ଦି ପକାଇଲା। ଏହି ଲୁହ ଡରର ନଥିଲା, ବରଂ କୃତଜ୍ଞତା ଏବଂ ଈଶ୍ୱରଙ୍କ ସାକ୍ଷାତକାରର ଲୁହ ଥିଲା। ଅନ୍ୟପଟେ ଯେତେବେଳେ ମହାରାଜଜୀଙ୍କ ଘର ଲୋକଙ୍କୁ ଜଣା ପଡ଼ିଲା ଯେ ସେ ଘରୁ ପଳାଇଛନ୍ତି, ସେତେବେଳେ ସମସ୍ତେ ବ୍ୟସ୍ତ ହୋଇ ପଡ଼ିଲେ। 3 ଦିନର ଖୋଜାଖୋଜି ପରେ ଜଣେ ବ୍ୟକ୍ତି କହିଲା ଯେ ଗୋଟିଏ ଗୋରା ପିଲା ସେଠାରେ ମନ୍ଦିରରେ ବସିଛି। ଏତିକି ଶୁଣିବା ମାତ୍ରେ ତାଙ୍କ ପିତା ଏବଂ ତାଙ୍କ ବଡ଼ ଭାଇ ପରିବାରର ଲୋକେ ତୁରନ୍ତ ସେଠାରେ ପହଞ୍ଚିଗଲେ। ଯେମିତି ହିଁ ମହାରାଜଜୀ ପିତାଙ୍କୁ ଆସିବାର ଦେଖିଲେ, ତାଙ୍କ ମନରେ ଭୟ ଏବଂ ସମ୍ମାନ ଉଭୟ ଜାଗ୍ରତ ହୋଇଗଲା। ସେ ପିଲାଦିନରୁ ହିଁ ପିତାଙ୍କ ଗାଳି ଏବଂ କଠୋରତାରୁ ଡରୁଥିଲେ। ମହାରାଜଜୀ ଶାନ୍ତ ହୋଇ ବସି ରହିଲେ। ପିତାଜୀ ତାଙ୍କୁ 2 ଥର ଛିଡ଼ା ହେବାକୁ କହିଲେ, କିନ୍ତୁ ସେ କୌଣସି ଉତ୍ତର ଦେଲେ ନାହିଁ, ବାସ୍ ମୌନ ହୋଇ ବସି ରହିଲେ। 3ୟ ଥର ଯେତେବେଳେ ପିତା କଠୋର ସ୍ୱରରେ କହିଲେ, ମୁଁ 2 ଥର କହିଲିଣି, ତୁମେ ଶୁଣିଲ ନାହିଁ, ଛିଡ଼ା ହୁଅ। ସେତେବେଳେ ମହାରାଜଜୀ ମୁଣ୍ଡ ଉଠାଇ ଦୃଢ଼ତାର ସହିତ କହିଲେ, ଆମର ଏହି ଜୀବନ ଏବେ ଭଗବାନଙ୍କ ନାମରେ। ଆମେ ନା ଘରକୁ ଫେରିବୁ, ନା ଆପଣଙ୍କର ଏହି କଥା ମାନିବୁ। ଚାହିଁଲେ ଆମକୁ କାଟି ପକାନ୍ତୁ, କିନ୍ତୁ ଆମେ ଘରକୁ ଯିବୁ ନାହିଁ। ଏହା ଶୁଣି ପିତାଙ୍କ ହୃଦୟ ଦ୍ରବୀଭୂତ ହୋଇଗଲା, ଆଖିରୁ ଲୁହ ବାହାରିଗଲା। ସେ ନିଜ ପୁଅକୁ ଛାତିରେ ଲଗାଇ ନେଲେ ଏବଂ ଭାବୁକ ହୋଇ 3 ଥର କହିଲେ, ରାମ ରାମ ରାମ। ତାପରେ ସେ ନିଜ ପୁତ୍ରକୁ ଏକ ଅଦ୍ଭୁତ ଆଶୀର୍ବାଦ ଦେଲେ, ଯାଅ ପୁଅ, ଯଦି ତୁମେ ଅନୁର୍ବର ଭୂମିରେ ବି ବସିବ, ତେବେ ସେଠାରେ ଫୁଲର ବର୍ଷା ହେଇ ଦୁନିଆର କୌଣସି ଶକ୍ତି ତୁମର ବାଳ ମଧ୍ୟ ବଙ୍କା କରିପାରିବ ନାହିଁ। କିନ୍ତୁ ମନେ ରଖିବ, ଯଦି କେବେ କାହାର ଭଉଣୀ କିମ୍ବା ଝିଅ ଉପରେ ଖରାପ ନଜର ପକାଇବ, ତେବେ ତୁମର ଅନ୍ତ ନିଶ୍ଚିତ ହେବ। ମହାରାଜଜୀ ହାତ ଯୋଡ଼ି କହିଲେ, ପିତାଜୀ, ଏହି ଦିନ କେବେ ବି ଆସିବ ନାହିଁ। ମୁଁ ଜୀବନ ସାରା ବ୍ରହ୍ମଚର୍ଯ୍ୟ ପାଳନ କରିବି ଏବଂ କେବେ ବି ଆପଣଙ୍କ ବିଶ୍ୱାସ ଭାଙ୍ଗିବି ନାହିଁ। ସେହି ଦିନ ପରେ ମହାରାଜଜୀ ନିଜ ମାତା ପିତାଙ୍କ ସହିତ ଆଉ କେବେ ବି ସାକ୍ଷାତ କରିନାହାନ୍ତି, କିନ୍ତୁ ତାଙ୍କ ପିତାଙ୍କର ସେହି ଆଶୀର୍ବାଦ ଆଜି ପର୍ଯ୍ୟନ୍ତ ମହାରାଜଜୀଙ୍କୁ ସମ୍ଭାଳି ରଖିଛି। ଜୀବନରେ ଯେତେ ବି ଅସୁବିଧା ଆସିଲା, କିନ୍ତୁ ପ୍ରତ୍ୟେକ ଥର ଭଗବାନଙ୍କ କୃପାରୁ ସବୁକିଛି ଠିକ୍ ହୋଇଗଲା। ବନ୍ଧୁଗଣ, ଏବେ ଆରମ୍ଭ ହେଉଛି ପ୍ରକୃତ କାହାଣୀ। କିନ୍ତୁ ଆଗକୁ ବଢ଼ିବା ପୂର୍ବରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରି କମେଣ୍ଟରେ ରାଧେ ରାଧେ ନିଶ୍ଚୟ ଲେଖନ୍ତୁ। ଆପଣଙ୍କ ପାଇଁ ତ ଏହା କେବଳ 5 ସେକେଣ୍ଡର କାମ ଅଟେ, କିନ୍ତୁ ଆମ ପାଇଁ ଏହା ଆପଣଙ୍କର ଆଶୀର୍ବାଦ ଅଟେ। ଅନିରୁଦ୍ଧ ପାଣ୍ଡେଙ୍କର
ଏବେ କେବଳ ଗୋଟିଏ ହିଁ ଲକ୍ଷ୍ୟ ଥିଲା, ଈଶ୍ୱରଙ୍କ ପ୍ରାପ୍ତି। ଏହି ଉଦ୍ଦେଶ୍ୟରେ ସେ ଭଗବାନ ଶିବଙ୍କ ନଗରୀ କାଶୀ ଆଡ଼କୁ ବାହାରି ପଡ଼ିଲେ। କାଶୀରେ ପହଞ୍ଚିବା କ୍ଷଣି ସେ ସର୍ବପ୍ରଥମେ ନୈଷ୍ଠିକ ବ୍ରହ୍ମଚାର୍ଯ୍ୟ ଅର୍ଥାତ୍ ଆଜୀବନ ବ୍ରହ୍ମଚର୍ଯ୍ୟର ବ୍ରତ ନେଇଥିଲେ। ତାଙ୍କୁ ନାମ ମିଳିଥିଲା ଆନନ୍ଦ ସ୍ୱରୂପ ବ୍ରହ୍ମଚାରୀ ଏବଂ ପରେ ଯେତେବେଳେ ସେ ପୂର୍ଣ୍ଣ ସନ୍ନ୍ୟାସ ଗ୍ରହଣ କଲେ ତେବେ ତାଙ୍କୁ ସ୍ୱାମୀ ଆନନ୍ଦ ଆଶ୍ରମର ଉପାଧି ପ୍ରଦାନ କରାଯାଇଥିଲା। ସେ କାଶୀର ପ୍ରସିଦ୍ଧ ତୁଳସୀ ଘାଟକୁ ନିଜର ତପସ୍ଥଳୀ ବନାଇଲେ। ତୁଳସୀ ଘାଟରେ ଥିବା ଏକ ପ୍ରାଚୀନ ଓସ୍ତ ଗଛ ତଳେ ସେ ବାସ କରୁଥିଲେ ଏବଂ ସେଠାରେ ଦିନ ରାତି ଗଭୀର ସାଧନାରେ ଲୀନ ରହୁଥିଲେ। ଏହା ସେହି ଘାଟ ଥିଲା ଯେଉଁଠାରେ ମହାନ ସନ୍ଥ ତୁଳସୀ ଦାସ ଜୀ ମଧ୍ୟ ନିଜର ସମୟ ବିତାଉଥିଲେ ଏବଂ ରାମଚରିତ ମାନସର ଅନେକ ଅମର ଅଂଶର ରଚନା ଏହି ପବିତ୍ର ଭୂମିରେ କରିଥିଲେ। ରାତିରେ ସେ ସେହି ଓସ୍ତ ଗଛ ତଳେ ଶୋଉଥିଲେ। ଭୂଇଁ ହିଁ ତାଙ୍କର ବିଛଣା ଏବଂ ଆକାଶ ହିଁ ତାଙ୍କର ଛାତ ଥିଲା। କମ୍ବଳ ବଦଳରେ ସେ ଗହମର ପୁରୁଣା ଅଖା ଘୋଡ଼େଇ ହେଉଥିଲେ ଏବଂ ପ୍ରବଳ ଶୀତ ରାତିରେ ମଧ୍ୟ ଏହା ହିଁ ତାଙ୍କର ଏକମାତ୍ର ଆଶ୍ରୟ ହେଉଥିଲା। ମହାରାଜଜୀଙ୍କ ଦିନଚର୍ଯ୍ୟା କଥା କହିଲେ ତାହା ଅତ୍ୟନ୍ତ କଠୋର ଏବଂ ଶୃଙ୍ଖଳିତ ଥିଲା। ତାଙ୍କର ଦିନ ରାତି 2ଟା ବେଳୁ ଆରମ୍ଭ ହୋଇଯାଉଥିଲା। ପ୍ରଥମ ଗଙ୍ଗା ସ୍ନାନ ସକାଳ 3ଟା ବେଳେ, ଦ୍ୱିତୀୟ ଦ୍ୱିପହର 12ଟା ବେଳେ ଏବଂ ତୃତୀୟ ସନ୍ଧ୍ୟା 6ଟା ବେଳେ। ପ୍ରବଳ ଶୀତ ହେଉ, ପ୍ରଚଣ୍ଡ ଖରା ହେଉ କିମ୍ବା ମୂଷଳଧାରା ବର୍ଷା, ସେ କେବେ ବି ଗଙ୍ଗା ସ୍ନାନ ଛାଡ଼ି ନଥିଲେ। ଏହା ତାଙ୍କର ନିୟମ ଥିଲା, ତାଙ୍କ ସାଧନାର ଏକ ଅଭିନ୍ନ ଅଂଶ। ସ୍ନାନ ପରେ ମହାରାଜଜୀ ତୁଳସୀ ଘାଟକୁ ଫେରି ଓସ୍ତ ଗଛ ତଳେ ଆସନ ଲଗାଉଥିଲେ ଏବଂ ତାପରେ ଗଭୀର ଧ୍ୟାନରେ ଲୀନ ହୋଇଯାଉଥିଲେ। ତାହା ହିଁ ତାଙ୍କର ମୁଖ୍ୟ ସାଧନା କାଳ ହେଉଥିଲା। ଦ୍ୱିପହର ସ୍ନାନ ପରେ ସେ ଭିକ୍ଷା ପାଇଁ ବାହାରୁଥିଲେ। ତାଙ୍କର ଭିକ୍ଷା ମାଗିବା ପ୍ରଣାଳୀ ମଧ୍ୟ ନିଆରା ଥିଲା। ସେ ଅନ୍ୟ ଭିକାରୀଙ୍କ ଧାଡ଼ିରେ ବସି ଯାଉଥିଲେ। କେବଳ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଅପେକ୍ଷା କରୁଥିଲେ। ଯଦି ସେହି ସମୟ ମଧ୍ୟରେ କେହି କିଛି ଦେଇଦେଲା ତେବେ ଗ୍ରହଣ କରୁଥିଲେ ଏବଂ ଯଦି ନ ଦେଲା ତେବେ ସେ ଗଙ୍ଗା ଜଳ ପିଇ ଭଗବାନଙ୍କ ଧ୍ୟାନ କରି ଶାନ୍ତ ଭାବରେ ଉଠି ଯାଉଥିଲେ। ସବୁଠାରୁ ବଡ଼ କଥା ତ ହେଉଛି ଯେ ମହାରାଜଜୀଙ୍କ ସମ୍ପୂର୍ଣ୍ଣ ଜୀବନ ଆକାଶ ବୃତ୍ତି ଉପରେ ଆଧାରିତ ଥିଲା। ଏହା ଅର୍ଥ ହେଉଛି ବିନା ମାଗି ଆପେ ଆପେ ଯାହା ମିଳିଯାଏ ସେଥିରେ ହିଁ ଜୀବନ ଯାପନ କରିବା। ଭଗବାନଙ୍କ ଇଚ୍ଛାରୁ ଯାହା ଆସେ ତାହା ହିଁ ସ୍ୱୀକାର କରିବା। ଗୋଟିଏ ସମୟର କଥା, ଅନେକ ଦିନ ପର୍ଯ୍ୟନ୍ତ ଭିକ୍ଷାରେ ଅନ୍ନର ଗୋଟିଏ ଦାନା ମଧ୍ୟ ମିଳିନଥିଲା। ଭୋକ ଯେତେବେଳେ ଶରୀରକୁ ସମ୍ପୂର୍ଣ୍ଣ ରୂପେ ଦୁର୍ବଳ ଏବଂ କ୍ଳାନ୍ତ କରିଦେଲା ସେତେବେଳେ ମହାରାଜଜୀ ଗଙ୍ଗା ତଟରେ ପହଞ୍ଚିଲେ। ତାଙ୍କ ମନରେ ଗୋଟିଏ ହିଁ ବିଚାର ଆସୁଥିଲା, ଯଦି ଶରୀର ହିଁ ରହିବ ନାହିଁ ତେବେ ପ୍ରଭୁଙ୍କ ସହ ମିଳନ କିପରି ହେବ? ସେ ନିଜ ହାତରେ କିଛି ମୁଠା ବାଲି ଉଠାଇଲେ। ସେହି ବାଲିରେ ଭଙ୍ଗା ଶଙ୍ଖର ଖଣ୍ଡ ପଡ଼ିଥିଲା। ସେଗୁଡ଼ିକୁ ସାବଧାନତାର ସହିତ ଅଲଗା କଲେ ଏବଂ ତାପରେ ସେହି ବାଲି ଖାଇଦେଲେ। ତାପରେ 4-5 ଢାଳ ଗଙ୍ଗା ଜଳ ପିଇଲେ। ଏହା ତାଙ୍କ ଜୀବନର ସବୁଠାରୁ କଠିନ ପରୀକ୍ଷା ଥିଲା। କିନ୍ତୁ ସେହି ମୁହୂର୍ତ୍ତରେ ମଧ୍ୟ ତାଙ୍କ ମନରେ ନା କୌଣସି ଅଭିଯୋଗ ଥିଲା, ନା ବିବାଦ ଏବଂ ନା ହିଁ କୌଣସି ପ୍ରଶ୍ନ। କେବଳ ଗୋଟିଏ ଭାବନା ଥିଲା, ମୁଁ ପ୍ରଭୁଙ୍କୁ କିପରି ପ୍ରାପ୍ତ କରିବି। କାଶୀରେ ଅନେକ ବର୍ଷ ବିତି ଯାଇଥିଲା। ରାତି 2ଟା ବେଳେ ଉଠିବା, ଗୁରୁଙ୍କର କୋମଳ ସ୍ୱର, ଉଠ ପିଲା, ନାମ ଜପ କର। ତାପରେ ଗଙ୍ଗା ସ୍ନାନ ଏବଂ ତୁଳସୀ ଘାଟରେ ଓସ୍ତ ଗଛ ତଳେ ଘଣ୍ଟା ଘଣ୍ଟା ଧରି ଧ୍ୟାନରେ ବସିବା। ସା ସଦାଶିବ, ସା ସଦାଶିବ, ସା ସଦାଶିବ। ଦିନ ବିତିଗଲା, ମାସ ବିତିଗଲା, ବର୍ଷ ବିତିଗଲା। ଅନିରୁଦ୍ଧ ଏବେ ସ୍ୱାମୀ ଆନନ୍ଦ ଆଶ୍ରମ ବନି ଯାଇଥିଲେ। ସେ ନୈଷ୍ଠିକ ବ୍ରହ୍ମଚର୍ଯ୍ୟର ଦୀକ୍ଷା ନେଇ ସାରିଥିଲେ, ସନ୍ନ୍ୟାସୀ ବନି ଯାଇଥିଲେ। କିନ୍ତୁ ଭିତରେ କେଉଁଠି ନା କେଉଁଠି ଏବେ ବି ସେହି ସନ୍ଧାନ ଥିଲା, ସେହି ଶୋଷ ଥିଲା ପ୍ରଭୁଙ୍କ ସାକ୍ଷାତକାରର, ପରମ ସତ୍ୟର। ଏବେ ମହାରାଜଜୀଙ୍କୁ ଗଙ୍ଗା ଘାଟରେ ଶିବ ଉପାସନା କରୁ କରୁ ଅନେକ ବର୍ଷ ବିତି ଯାଇଥିଲା। ପ୍ରତିଦିନ ତାଙ୍କର ଧ୍ୟାନ, ତାଙ୍କର ସାଧନା କେବଳ ମହାଦେବଙ୍କ ଠାରେ ହିଁ ଲୀନ ରହୁଥିଲା। ସେ ପ୍ରାୟତଃ ଭଗବାନ ଶିବଙ୍କୁ କହୁଥିଲେ ଯେ ତତ୍ତ୍ୱ ରୂପରେ ତ ଆପଣ ସବୁ କିଛି ବୁଝାଇ ଦେଇଛନ୍ତି, କିନ୍ତୁ ଏବେ ମୁଁ ଆପଣଙ୍କର ପ୍ରତ୍ୟକ୍ଷ ରୂପ ଦେଖିବା ପାଇଁ ଚାହୁଁଛି। ଧୀରେ ଧୀରେ ତାଙ୍କ ଭିତରେ ଏହି ଭାବନା ଆହୁରି ପ୍ରବଳ ହେବାକୁ ଲାଗିଲା। ତାଙ୍କୁ ଲାଗିଲା ଯେ ଏବେ ମହାଦେବଙ୍କ ବିନା ରହିବା ଆଉ ସମ୍ଭବ ନୁହେଁ। ଏବଂ ଦିନେ ଯେତେବେଳେ ମନରେ ଏହି ବିଶ୍ୱାସ ଗଭୀରକୁ ଚାଲିଗଲା ତେବେ ତାଙ୍କୁ ଲାଗିଲା ଆଜି ତ ମହାଦେବ ନିଶ୍ଚୟ ଦର୍ଶନ ଦେବେ। ସେହି ରାତ୍ରି ମଧ୍ୟରାତ୍ରି ମହାରାଜଜୀଙ୍କୁ ଏକ ବିଶାଳ ଓସ୍ତ ଗଛ ତଳେ ଭଗବାନ ମହାଦେବ ସାକ୍ଷାତ ଦର୍ଶନ ଦେଲେ। ଘାଟର ପାହାଚରେ ତାଙ୍କ ପାଦର ଶବ୍ଦ, ହାତରେ ତ୍ରିଶୂଳ, ବେକରେ ରୁଦ୍ରାକ୍ଷ, ଆଖିରେ ଅସୀମ କରୁଣା। କୌଣସି ଦିବ୍ୟ ପ୍ରକାଶ ନାହିଁ, କୌଣସି ଚମତ୍କାର ନାହିଁ। ବାସ୍ ଯେମିତି ଜଣେ ପିତା ନିଜ ପୁଅକୁ ଭେଟିବାକୁ ଆସିଛନ୍ତି। ମହାରାଜଜୀଙ୍କ ଆଖିରୁ ଲୁହ ବୋହିବାକୁ ଲାଗିଲା। ସେ ଥରି ଥରି ମହାଦେବଙ୍କୁ ଦଣ୍ଡବତ ପ୍ରଣାମ କରିବାକୁ ଲାଗିଲେ। କିଛି କ୍ଷଣ ପର୍ଯ୍ୟନ୍ତ ମହାଦେବ ମୌନ ହୋଇ ଛିଡ଼ା ହୋଇ ରହିଲେ। ତାପରେ ଧୀରେ ବୁଲି ପଡ଼ି ଫେରିଗଲେ। କିନ୍ତୁ ଯିବା ସମୟରେ ସେ ସବୁ କିଛି ନିଜ ସାଥିରେ ନେଇଗଲେ ନାହିଁ। ସେ ପ୍ରେମ ଛାଡ଼ି ଦେଇଗଲେ ଏବଂ ମହାରାଜଜୀଙ୍କ ହୃଦୟରେ ବୃନ୍ଦାବନର ବୀଜ ବୁଣି ଦେଇଗଲେ।
ଯଦି ଆପଣ ଏଠି ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି ତେବେ ବିଶ୍ୱାସ କରନ୍ତୁ ଏହା କେବଳ ଏକ କାହାଣୀ ନୁହେଁ ବରଂ ଆପଣଙ୍କର ଭଲ ପାଇବା ଆପଣଙ୍କୁ ଏକ ଛୋଟ ଅନୁରୋଧ ଅଛି ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଗୋଟିଏ ସବସ୍କ୍ରାଇବ୍ ଆମକୁ ଆହୁରି ମଜବୁତ କରିଥାଏ। ଦିନେ ହଠାତ୍ ମହାରାଜଜୀଙ୍କ ହୃଦୟରେ ଭଗବାନ ମହାଦେବଙ୍କ କୃପାରୁ ଗୋଟିଏ ବିଚାର ଆସିଲା କିପରି ଥିବ ବୃନ୍ଦାବନ। କିନ୍ତୁ ସେ ସେହି ବିଚାର ଉପରେ ଅଧିକ ଧ୍ୟାନ ଦେଲେ ନାହିଁ ଏବଂ ସବୁଦିନ ପରି ତୁଳସୀ ଘାଟରେ ବସି ମହାଦେବଙ୍କ ଧ୍ୟାନ କରିବାକୁ ଲାଗେ। ତା ପରଦିନ ହଠାତ୍ ଜଣେ ସନ୍ଥ ମହାରାଜଜୀଙ୍କ ପାଖକୁ ଆସିଲେ। ସେ କହିଲେ କାଶୀରେ ହନୁମାନ ପ୍ରସାଦ ଅନ୍ଧ ବିଦ୍ୟାଳୟ ଅଛି। ସେଠାରେ ଦିନେ ଶ୍ରୀରାମ ଶର୍ମାଚାର୍ଯ୍ୟଜୀଙ୍କ ଚୈତନ୍ୟ ଲୀଳା ଏବଂ ରାତିରେ ରାସଲୀଳାର ଆୟୋଜନ ହୋଇଛି। ମହାତ୍ମା ଚାଲନ୍ତୁ ଉଭୟ ଲୀଳାର ଦର୍ଶନ କରିବାକୁ ଯିବା। ମହାରାଜଜୀ କେବେ ବି ରାସଲୀଳା ଦେଖୁନଥିଲେ। ତାଙ୍କର ସ୍ୱଭାବ ଥିଲା ଏକାନ୍ତ ପ୍ରିୟ, ଧ୍ୟାନମଗ୍ନ ଏବଂ ଶାନ୍ତ। ସେ ହସି ହସି କହିଲେ ଆପଣ ଯାଆନ୍ତୁ, ମୋର ଆବଶ୍ୟକତା ନାହିଁ। କିନ୍ତୁ ବାବାଜୀ କେଉଁଠି ମାନିବା ବାଲା ଥିଲେ। ସେ ପୁଣି ଅନୁରୋଧ କଲେ ଆରେ ମହାତ୍ମା, ଶ୍ରୀଧାମ ବୃନ୍ଦାବନକୁ କଳାକାରମାନେ ଆସିଛନ୍ତି। ପୁରା ଗୋଟିଏ ମାସ ପର୍ଯ୍ୟନ୍ତ ଏହି ଲୀଳା ଚାଲିବ। ଚାଲନ୍ତୁ ଦର୍ଶନ କରାଇ ଆଣିବି, ବହୁତ ଆନନ୍ଦ ମିଳିବ। ମହାରାଜଜୀ ଟିକେ କଠୋର ସ୍ୱରରେ କହିଲେ ଆପଣ ଯିବାକୁ ଚାହୁଁଛନ୍ତି ତ ଯାଆନ୍ତୁ, ମୋର ଏହାର କୌଣସି ଆବଶ୍ୟକତା ନାହିଁ। ମୁଁ ନିଜ ଧ୍ୟାନରେ ହିଁ ପ୍ରସନ୍ନ ଅଛି। ଆପଣ ମତେ କାହିଁକି ବାରମ୍ବାର ହଇରାଣ କରୁଛନ୍ତି? କିନ୍ତୁ ସେହି ସନ୍ଥ ଜିଦ୍ ଧରି ରହିଲେ ଆରେ ମହାତ୍ମା, ବାସ୍ ଥରେ ମୋ କଥା ମାନି ନିଅନ୍ତୁ। ଥରେ ମୋ କହିବା ଅନୁସାରେ ଚାଲନ୍ତୁ, ତାପରେ ଆଉ କେବେ କହିବି ନାହିଁ। ମହାରାଜଜୀ ଗଭୀରତାର ସହ ତାଙ୍କ ଆଖିକୁ ଚାହିଁଲେ ଏବଂ ମନେ ମନେ ଭାବିଲେ ବୋଧହୁଏ ଏଥିରେ ମହାଦେବଜୀଙ୍କର କୌଣସି ଇଚ୍ଛା ଅଛି। ଏହା ଭାବି ସେ ସନ୍ଥଙ୍କ କଥା ମାନି ନେଲେ ଏବଂ ତାଙ୍କ ସହିତ ଲୀଳା ଦର୍ଶନ ପାଇଁ ବାହାରି ପଡ଼ିଲେ। ଏହା ନ ଜାଣି ଯେ ଏହି ଯାତ୍ରା ତାଙ୍କ ଜୀବନର ସବୁଠାରୁ ବଡ଼ ମୋଡ଼ ହେବାକୁ ଯାଉଛି। ଲୀଳା ଦେଖି ମହାରାଜଜୀ ଅତ୍ୟନ୍ତ ଆନନ୍ଦିତ ହୋଇଗଲେ। ଏବେ ତ ଏପରି ହେଲା ଯେ ରାସଲୀଳା ଆରମ୍ଭ ହେବା ପୂର୍ବରୁ ହିଁ ସେଠାରେ ପହଞ୍ଚି ଯାଉଥିଲେ। ଦିନରେ ସେ ଚୈତନ୍ୟ ଲୀଳା ଏବଂ ରାତିରେ ରାସଲୀଳାର ଦର୍ଶନ କରୁଥିଲେ ଏବଂ ପ୍ରତ୍ୟେକ ଦୃଶ୍ୟରେ ତାଙ୍କୁ ଭକ୍ତିର ଅଦ୍ଭୁତ ରସ ଅନୁଭବ ହେଉଥିଲା। ଧୀରେ ଧୀରେ ମହାରାଜଜୀଙ୍କୁ କହିବାର ଆବଶ୍ୟକତା ହିଁ ପଡ଼ିଲା ନାହିଁ। ସେ ପ୍ରତିଦିନ ପହଞ୍ଚିବାକୁ ଲାଗିଲେ ଏବଂ ଏହିପରି ସେ ପୁରା ଗୋଟିଏ ମାସ ଚୈତନ୍ୟ ଲୀଳା ଏବଂ ରାସଲୀଳା ଦର୍ଶନରେ ବିତାଇଲେ। କିନ୍ତୁ ଯେମିତି ହିଁ ସେହି ମାସ ଶେଷ ହେଲା ମହାରାଜଜୀଙ୍କ ହୃଦୟରେ ଏକ ଗଭୀର ଶୂନ୍ୟତା ସୃଷ୍ଟି ହୋଇଗଲା। ଯେତେବେଳେ ତାଙ୍କୁ ଜଣାପଡ଼ିଲା ଯେ ଲୀଳା ଶେଷ ହୋଇଯାଇଛି ଏବଂ କଳାକାରମାନେ ଏବେ ବୃନ୍ଦାବନ ଫେରୁଛନ୍ତି, ତାଙ୍କ ମନରେ ହାହାକାର ସୃଷ୍ଟି ହୋଇଗଲା। ଏବେ ମୁଁ କଣ କରିବି, ମୋର କଣ ହବ? ସେତିକି ବେଳେ ତାଙ୍କ ଭିତରେ ଗୋଟିଏ ବିଚାର ଆସିଲା ମୁଁ ମଧ୍ୟ ବୃନ୍ଦାବନ ଚାଲି ଯାଉଛି। ସେଠାରେ ତ ଏମାନେ ପ୍ରତିଦିନ ରାସଲୀଳା କରୁଥିବେ। ଯଦି ମୁଁ ଏମାନଙ୍କ ସାଥିରେ ରୁହେ ତେବେ ପ୍ରତିଦିନ ଲୀଳାର ଦର୍ଶନ କରିପାରିବି। ଏହା ବଦଳରେ ମୁଁ ଏମାନଙ୍କର ସେବା କରୁଥିବି। ଏହା ଭାବି ମହାରାଜଜୀ ଲୀଳାମଣ୍ଡଳରେ ସଞ୍ଚାଳକଙ୍କ ପାଖରେ ପହଞ୍ଚିଲେ, ତାଙ୍କୁ ପ୍ରଣାମ କଲେ ଏବଂ ବିନମ୍ରତା ସହ କହିଲେ ସ୍ୱାମୀଜୀ, ଆମେ ଗରିବ ବାବା ଅଟୁ, ଆମ ପାଖରେ ପଇସା ନାହିଁ, କିନ୍ତୁ ମୁଁ ଆପଣଙ୍କର ସେବା କରିବି, ମୋତେ ନିଜ ପାଖରେ ରଖି ନିଅନ୍ତୁ। ସଞ୍ଚାଳକ ମହୋଦୟ ହସିଲେ ଏବଂ କହିଲେ ଆରେ ନାହିଁ ବାବା, ଏପରି ତ ସମ୍ଭବ ନୁହେଁ। ଏହା କିପରି ହୋଇପାରିବ? ମହାରାଜଜୀ ସରଳ ହୃଦୟରେ କହିଲେ ସ୍ୱାମୀଜୀ, ମୁଁ କିଛି ଚାହୁଁନାହିଁ, ବାସ୍ ରାସଲୀଳା ଦେଖିବା ପାଇଁ ଚାହୁଁଛି। ଏହା ଶୁଣି ସଞ୍ଚାଳକ ମହୋଦୟ ପ୍ରେମପୂର୍ବକ କହିଲେ ବାବା, ତୁମେ ବାସ୍ ଥରେ ବୃନ୍ଦାବନ ଆସିଯାଅ, ବିହାରୀଜୀ ତତେ ଛାଡ଼ିବ ନାହିଁ। ମହାରାଜଜୀ କହନ୍ତି ଯେ ଏହି ଗୋଟିଏ ବାକ୍ୟ ମୋର ଜୀବନ ବଦଳାଇ ଦେଇଥିଲା। ମୁଁ ଏହାକୁ ଗୁରୁ ମନ୍ତ୍ର ମାନିନେଲି ଏବଂ ସଞ୍ଚାଳକ ମହୋଦୟକୁ ନିଜର ଗୁରୁ। ସେହି ଦିନଠାରୁ ତାଙ୍କ ମନରେ ଗୋଟିଏ ହିଁ ଲଗ୍ନ, ଗୋଟିଏ ହିଁ ଜ୍ୱାଳା ଜଳି ଉଠିଲା। ଏବେ ମୋତେ ବୃନ୍ଦାବନ ଯିବାର ଅଛି, ଯେକୌଣସି ପରିସ୍ଥିତିରେ ବି। ଗୋଟିଏ ମାସ ପର୍ଯ୍ୟନ୍ତ ଲୀଳା ଦର୍ଶନ କରିବା ପରେ ମହାରାଜଜୀ ପୁଣି ନିଜ ପୁରୁଣା ଦିନଚର୍ଯ୍ୟାକୁ ଫେରି ଆସିଲେ। ସକାଳେ ଗଙ୍ଗାଜୀରେ ସ୍ନାନ, ତାପରେ ତୁଳସୀ ଘାଟରେ ବସି ଧ୍ୟାନ। କିନ୍ତୁ ଏବେ ତାଙ୍କ ସାଧନାରେ ଏକ ନୂଆ ସଂକଳ୍ପ ଯୋଡ଼ି ହୋଇଯାଇଥିଲା, ମୋତେ ଯେକୌଣସି ପ୍ରକାରରେ ବୃନ୍ଦାବନରେ ପହଞ୍ଚିବାର ଅଛି। ଦିନେ ସକାଳେ ମହାରାଜଜୀ ତୁଳସୀ ଘାଟରେ ଧ୍ୟାନ ବସିଥିଲେ। ସେହି ସମୟରେ ପାଖରେ ଥିବା ସଙ୍କଟ ମୋଚନ ହନୁମାନ ମନ୍ଦିରର ବାବା ଯୁଗଳ କିଶୋରଜୀ ପ୍ରସାଦ ନେଇ ତାଙ୍କ ପାଖକୁ ଆସିଲେ ଏବଂ କହିଲେ ନିଅ ବାବା, ପ୍ରସାଦ ନେଇଯାଅ। ମହାରାଜଜୀ ପଚାରିଲେ ଆମକୁ କାହିଁକି ଦେଉଛ? ବାବା ହସି ହସି କହିଲେ ମହାଦେବଜୀଙ୍କର ପ୍ରେରଣା ହୋଇଛି। ମହାରାଜଜୀ ପୁଣି ପଚାରିଲେ କାହିଁକି ପ୍ରେରଣା ହେଲା? ଆମକୁ ହିଁ କାହିଁକି ଦେଉଛ? ଆହୁରି ତ ବହୁତ ଲୋକ ଅଛନ୍ତି, ସେମାନଙ୍କୁ ଦେଇଦିଅ ନା। ବାବା ଯୁଗଳ କିଶୋରଜୀ ଶାନ୍ତ ସ୍ୱରରେ କହିଲେ କେଜାଣି କାହିଁକି, କିନ୍ତୁ ପ୍ରେରଣା କେବଳ ଆପଣଙ୍କ ପାଇଁ ହିଁ ହୋଇଛି। ଯେତେବେଳେ ମହାରାଜଜୀ ଦେଖିଲେ ଯେ ଏହି ଭାବନା ନିଷ୍କାମ ଏବଂ ସତ୍ୟ ଅଟେ, ତେବେ ସେ ବିନମ୍ର ଭାବରେ ପ୍ରସାଦ ସ୍ୱୀକାର କରିନେଲେ। ତାପରେ ବାବା କହିଲେ ବାବା, ପାଖରେ ହିଁ ଆମର କୁଡ଼ିଆ ଅଛି, ଆପଣ ସେଠାରେ ରହିଯାଆନ୍ତୁ। ମହାରାଜଜୀ କହିଲେ ନାହିଁ, ଆମର ନିୟମ ଅଛି ଯେ ଆମେ କୌଣସି ଗୃହସ୍ଥଙ୍କ ଦ୍ୱାରକୁ ଯାଉନାହୁଁ। ଆକାଶ ବୃତ୍ତିରୁ
ଯାହା ମିଳିଯାଏ ତାହା ହିଁ ଯଥେଷ୍ଟ। ବାବା ତୁରନ୍ତ କହିଲେ, ଆରେ ନାହିଁ ମହାରାଜ, ଆମେ ଗୃହସ୍ଥ ନାହୁଁ, ଆମେ ମଧ୍ୟ ବାବାଜୀ ଅଟୁ। ତାଙ୍କର ସରଳତା ଏବଂ ଭକ୍ତି ଦେଖି ମହାରାଜଜୀ ତାଙ୍କ ସାଥିରେ ବାହାରି ପଡ଼ିଲେ। କୁଡ଼ିଆ ଗଙ୍ଗାଜୀଙ୍କ ବିଲକୁଲ କୂଳରେ। ସେଠାରେ ବାବା ଯୁଗଳ କିଶୋରଜୀ ଡାଲି ରୁଟି ତିଆରି କରି ମହାରାଜଜୀଙ୍କୁ ଖୁଆଇଲେ ଏବଂ ପ୍ରେମର ସହିତ କହିଲେ, ବାବା ଆମେ ତ ସବୁବେଳେ ସେବାରେ ହିଁ ରହୁ, ଆପଣ ଦିନ ସାରା ଆମ କୁଡ଼ିଆରେ ବିଶ୍ରାମ କରିପାରିବେ। ତାପରେ ମହାରାଜଜୀ କେବେ ଘାଟରେ ଧ୍ୟାନରେ ଲୀନ ରହୁଥିଲେ ତ କେବେ ସେହି କୁଡ଼ିଆରେ ବିଶ୍ରାମ କରୁଥିଲେ। ସତେ ଯେମିତି ଗଙ୍ଗାଙ୍କ ଧାରା ଏବଂ ଈଶ୍ୱରଙ୍କ କୃପା ତାଙ୍କ ଉପରେ ପ୍ରତି ମୁହୂର୍ତ୍ତରେ ବୋହି ଚାଲିଛି। ଯୁଗଳ କିଶୋରଜୀ ମହାରାଜଜୀଙ୍କ ସହିତ ଏବେ ଆପଣାପଣ ଅନୁଭବ କରିବାକୁ ଲାଗୁଥିଲେ। ଦିନେ ମହାରାଜଜୀ ବହୁତ ସରଳ ଭାବେ ପଚାରିଲେ, କ'ଣ ଆପଣ ମୋତେ ବୃନ୍ଦାବନ ପହଞ୍ଚାଇ ପାରିବେ? ଯେମିତିକି ଯୁଗଳ କିଶୋରଜୀ ଆଗରୁ ହିଁ ପ୍ରସ୍ତୁତ ହୋଇ ବସିଥିଲେ। ସେ ତୁରନ୍ତ କହିଲେ, ବାବା କାହିଁକି ନୁହେଁ, ନିଶ୍ଚୟ ପହଞ୍ଚାଇ ଦେବି। କୁହନ୍ତୁ କେବେ ଯିବାର ଅଛି? ମହାରାଜଜୀ ହସି ହସି କହିଲେ, ଆମେ ତ ପ୍ରସ୍ତୁତ ହୋଇ ହିଁ ବସିଛୁ, ଯେବେ ଆପଣ ବ୍ୟବସ୍ଥା କରିଦେବେ ସେ ବାହାରି ପଡ଼ିବ। ଯୁଗଳ କିଶୋରଜୀ କହିଲେ, ଠିକ୍ ଅଛି ବାବା, କାଲି ପାଇଁ ପ୍ରସ୍ତୁତ କରିନିଅନ୍ତୁ, ମୁଁ ହିଁ ନେଇଯିବି। ଏହା ଶୁଣି ମହାରାଜଜୀଙ୍କ ହୃଦୟ ଆନନ୍ଦ ଏବଂ ରୋମାଞ୍ଚରେ ଭରିଗଲା। କାଲି ମୁଁ ବୃନ୍ଦାବନ ଯାଉଛି, କାରଣ କାଶୀରୁ ସିଧା କୌଣସି ଗାଡ଼ି ବୃନ୍ଦାବନ ଯାଉନଥିଲା। ତେଣୁ ଯୁଗଳ କିଶୋରଜୀ ମହାରାଜଙ୍କୁ ପ୍ରଥମେ ଚିତ୍ରକୂଟ ନେଇଗଲେ। ସେଠାରେ ସେମାନେ 2-4 ଦିନ ରହି ବ୍ୟବସ୍ଥା କଲେ ଏବଂ ତାପରେ ପ୍ରେମ ପୂର୍ବକ ମହାରାଜଜୀଙ୍କୁ ବୃନ୍ଦାବନ ଯାଉଥିବା ଗାଡ଼ିରେ ବସାଇ ଦେଲେ। ଏବଂ ଏଠାରୁ ହିଁ ଆରମ୍ଭ ହୁଏ ଏକ ନୂଆ ଅଧ୍ୟାୟର, ଯେଉଁଠାରେ ଜଣେ ସାଧାରଣ ବାଳକ ବନିଯାଏ ପ୍ରେମାନନ୍ଦ ଗୋବିନ୍ଦ ମହାରାଜ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।